ବନ୍ଧୁଗଣ, ଜୟ ଜଗନ୍ନାଥ, ନମସ୍କାର। ସୁନ୍ଦର କାହାଣୀଟିଏ ଲେଖିଛି ଆଜ୍ଞା, ଶୁଣନ୍ତୁ ଟିକେ, ବଢ଼ିଆ କାହାଣୀଟା। ଚାନ୍ଦିନୀ ନୁହେଁ ସେ ଅମାବାସ୍ୟାର ଚାନ୍ଦ। ଗାଁ ଶେଷ ଜଙ୍ଗଲ ପାଖର ସେଇ ବିଶାଳ ମୁରୁମ ଖାଲ। ଚାରିମୁଣ୍ଡ ପାଣି ହବ। ଖାଲ ଚାରିପଟେ ଗାଁ ଲୋକଙ୍କ ଭିଡ଼। ବୟସ୍କ ହେଉ କି ଶିଶୁ, ସମସ୍ତଙ୍କ ଆଖିରେ ଲୁହ। ପାଣି ଭର୍ତ୍ତି ଖାଲ ମଝିରେ ଭାସୁଛି ଚାନ୍ଦିନୀର ଶବ। ମାରିଦେଲା ନିଜକୁ, କେତେ ଯେ ସହନ୍ତା ଆଉ! ସବୁରି ମୁହଁରେ ସେଇ ଗୋଟିଏ କଥା। ମୂଲିଆ ଘରର ଗରିବ ବାପାର ଗୋଟିଏ ବୋଲି ଝିଅ ଚାନ୍ଦିନୀ। ନାଁଟି ଯେମିତି, ରୂପ ତାଠାରୁ ଅଧିକ ସୁନ୍ଦର। ପୂର୍ଣ୍ଣିମାର ପୂର୍ଣ୍ଣ ଚାନ୍ଦ ପରି ଗୋଟିଏ ଚାଉଳରେ ଗଢ଼ା। ହେଲେ ସେଦିନ ଚାନ୍ଦିନୀକୁ ଗ୍ରହଣ ଲାଗିଯାଇଥିଲା, ଯେଉଁଦିନ ଗାଁ ଜମିଦାରଙ୍କ ବଡ଼ ପୁଅ ରାଜେନ୍ଦ୍ର ତା ପ୍ରେମର ପ୍ରତିଶ୍ରୁତି ରକ୍ଷା କରି ଗାଁ ଠାକୁରାଣୀଙ୍କ ସାମ୍ନାରେ ତା ମଥାରେ ସିନ୍ଦୁର ଦେଇ ନେଇଯାଇଥିଲା ତା ଘରକୁ। ରୋକଠୋକ୍ ଶୁଣାଇ ଦେଇଥିଲେ ରାଜେନ୍ଦ୍ରର ବାପା ମା, ଅସମ୍ଭବ। ଦରିଦ୍ର ଘର ଝିଅଟିକୁ ସେମାନେ କଦାପି ବୋହୂ ରୂପେ ସ୍ୱୀକାର କରିବେ ନାହିଁ। ଶୁଣାଇ ଦେଇଥିଲେ ପୁଅକୁ ଚରମ ବାଣୀ, ୟା ତ ଚାନ୍ଦିନୀକୁ ଛାଡ଼, ନହେଲେ ଘର ଛାଡ଼। ଚାନ୍ଦିନୀ ପ୍ରେମରେ ପାଗଳ ରାଜେନ୍ଦ୍ର ତା ହାତକୁ ଧରି ଦମ୍ଭର ସହ ବାହାରି ଆସିଥିଲା ଘରୁ। ପଛପଟୁ ଚିତ୍କାର କରି କହିଲେ ଭବାନୀ ରାୟ, ତୋ ମଲା ମୁହଁକୁ ମଧ୍ୟ ଦେଖିବାକୁ ଯିବୁ ନାହିଁ କେହି। ଆଜି ସମାନ ବର୍ଷେ ପୂରିଲା। ହେଲେ ପ୍ରଥମ ବର୍ଷ ପୂର୍ତ୍ତି ଦିନ ଭାସୁଛି ଚାନ୍ଦିନୀର ଶବ। ସେଦିନ ହାତ ଧରି ଘରୁ ବାହାରି ଆସିଥିଲା ରାଜେନ୍ଦ୍ର। ଗାଁ ମଝିରେ ଏକ ଛୋଟ ଘରଟିରେ ଆଶ୍ରୟ ନେଇଥିଲା। ଜମିଦାର ପରିବାରର ପିଲା, ବେଶ ଆରାମଦାୟକ ଜୀବନ। ଘରେ 30-40 ନୌକର ଚାକର। ପରିଶ୍ରମ କ'ଣ କେବେ ଜାଣିନି, କଷ୍ଟ କ'ଣ ଅନୁଭବ କରିନି। ଆଦେଶ ଦେଲେ କାମ ହୋଇଯାଏ। ସେ କରିବ କ'ଣ? କେମିତି ବଞ୍ଚିବ? ମୂଲିଆ ଘରର ଝିଅ ଚାନ୍ଦିନୀ ମୂଲ ଲାଗିଯାଏ, କେବେ କା ଜମିରେ, କେବେ କା ବାଡ଼ରେ। ଯାହା ଦୁଇ ପଇସା ଆଣେ, ସ୍ୱାମୀ ସ୍ତ୍ରୀ ଚଳିଯାଆନ୍ତି। କିଛି ମାସ ଏଭଳି ଚାଲିଲା। ଧୀରେ ଧୀରେ ଚେତନା ହରାଇ ବସିଲା ରାଜେନ୍ଦ୍ର। ସ୍ତ୍ରୀ ମୂଲ ଲାଗି ପେଟ ପୋଷୁଛି ଅର୍ଥାତ୍, ଅଥଚ ସେ କିଛି କରିପାରୁନାହିଁ। ପୁଣି ବାପା ମାଆଙ୍କର ନିଷ୍ଠୁର ବ୍ୟବହାର ତାକୁ ଆନ୍ଦୋଳିତ କରୁଛି। କ'ଣ ଅପରାଧ କରିଥିଲା ଯେ ସିଏ? ଚାନ୍ଦିନୀକୁ ଭଲ ପାଇ ବିବାହ ତ କରିଥିଲା। ଖାଲି ମନରେ ଅନେକ କଳ୍ପନା ଜଳ୍ପନା, ଅନେକ ଯନ୍ତ୍ରଣା। ଧୀରେ ଧୀରେ ମଦ ପିଇବାକୁ ଆରମ୍ଭ ଲାଗିଲା। ଚାନ୍ଦିନୀ ରୋଜଗାରରୁ ଟଙ୍କେ ଦୁଇ ଟଙ୍କା ନେଇ ମଦ ଗ୍ଲାସେ ପିଇ ଦେଇ ଆସେ ଏବଂ ଶୋଇପଡ଼େ। ଥରେ ଅଧେ ବାରଣ କରିଛି ଚାନ୍ଦିନୀ, ତଥାପି କିଛି ଫଳ ନାହିଁ। ଦିନକୁ ଦିନ ମଦ୍ୟପ ସହ ହିଂସ୍ର ହେବାକୁ ଲାଗିଲା ରାଜେନ୍ଦ୍ର। ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଉଥିଲା। ସ୍ତ୍ରୀ ସହ ଯୁକ୍ତିତର୍କ, ପାଟିତୁଣ୍ଡ ଏବଂ ଆଗକୁ ଲାତ ବିଧା ବି ପକେଇଲା ଚାନ୍ଦିନୀ ଉପରେ। ଡରିଯାଏ ଚାନ୍ଦିନୀ। ନିରୀହ ପିଲାଟା, ଡରି ମରି ଚୁପ୍ ରହିଯାଏ, ଉଁ କି ଚୁଁ କରେ ନାହିଁ। କାଲି କେଶବ ମଉସା ବାଇଗଣ ବାଡ଼କୁ ମୂଲ ଲାଗି ଯାଇଥିଲା। 3ଟା ବେଳକୁ ଛୁଟି ମାଗି ଘରକୁ ଫେରିଲା। ମନରେ ମନରେ ତାର କାହିଁକି କେଜାଣି ଅନେକ ଉତ୍ସାହ, ଉଦ୍ଦୀପନା। ରାଜେନ୍ଦ୍ର ଘରେ ନଥାଏ। ହାତ ଗୋଡ଼ ଧୋଇ ତା ପୁରୁଣା ବାକ୍ସଟି ଖୋଲିଲା। ପ୍ରତ୍ୟେକ ଦିନ ଆଠଣା, ଟଙ୍କେ, ଦି ଟଙ୍କା ବଳେଇ ଏଇ ବାକ୍ସରେ ରଖିଛି, ମନରେ ସଂକଳ୍ପ ନେଇ କି ତା ବିବାହ ବାର୍ଷିକ ଦିନ ତୋ ସ୍ୱାମୀକୁ ନୂଆ ଜାମା ଖଣ୍ଡେ ଆଉ ଚପଲ ଖଣ୍ଡେ କିଣି ଉପହାର ଦେବ। ସେଇଥିପାଇଁ ତ ସେ କାମରୁ ଆଜି ବେଗି ଫେରିଛି। ହେଲେ ବାକ୍ସ ଖୋଲି ଦେଖିଲା ବେଳକୁ ବାକ୍ସଟା ଖାଲି। ସମୁଦାୟ ଟଙ୍କିଆ ଆଠଣା ଅଛି। ଛାଟି ପିଟି ହେଲା ଚାନ୍ଦିନୀ। ପାଗଳ ଭଳି ଘରର ଏ କୋଣ ସେ କୋଣ ସବୁ ଖୋଜି ବୁଲିଲା। ଅତି କମରେ 150ରୁ 200 ଟଙ୍କା ଥିବା କଥା, ହେଲେ କାହିଁ? ଆଖିରୁ ଧାର ଧାର ଲୁହ ଝରୁଥାଏ। ତା ସ୍ୱପ୍ନକୁ ଶକ୍ତ ଧକ୍କା ଲାଗିଛି। ଭଁ ଭଁ ରଡ଼ି ଛାଡ଼ି ଏକାକୀ ଛୋଟ ପିଲାଙ୍କ ପରି କାନ୍ଦୁଛି ଚାନ୍ଦିନୀ। ସନ୍ଧ୍ୟା ଗଡ଼ି ରାତି ହେବାକୁ ବସିଲାଣି। ମଦ ନିଶାରେ ମତୁଆଲ ହୋଇ ଚାନ୍ଦିନୀ ଚାନ୍ଦିନୀ ରଡ଼ି କରି ଘରକୁ ପଶିଲା ରାଜେନ୍ଦ୍ର। ମୋ ଟଙ୍କା କାହିଁ? କି ଟଙ୍କା? ମୋ ବାକ୍ସ ଭିତର ଟଙ୍କା। ଆରେ ଛାଡ଼ ସେ କଥା, ଯା ତୁ ଖାଇବାକୁ ଦେ। ମୋ ଟଙ୍କା କାହିଁ କୁହ ତୁମେ? ରାଗିଗଲା ରାଜେନ୍ଦ୍ର। ଏକ ଶକ୍ତ ଚାପୁଡ଼ା ପକାଇଦେଲା ଚାନ୍ଦିନୀ ଗାଲକୁ। ଧଡ଼କି ତଳେ ଅଚେତ ହୋଇ ପଡ଼ିଗଲା ଚାନ୍ଦିନୀ। ଅଧଘଣ୍ଟା କି ଘଣ୍ଟାଏ ପରେ ଚେତା ଫେରି ଆସିଲା। ଉଠି ଦେଖେ, ଅଇଁଠା ଥାଳି ଉପରେ ଗୋଡ଼ ଦେଇ ଶୋଇ ରହିଛି ରାଜେନ୍ଦ୍ର। କ'ଣ କରିବ ସେ? ଆଖିରେ ତାର ଧାର ଧାର ଲୁହ। ଏ କି ପ୍ରେମ? ତ୍ୟାଗ କେବଳ ତା ଭାଗରେ? ଏଭଳି ଅନେକ ପ୍ରଶ୍ନ ତା ମନରେ। ଧୀରେ ଉଠି ପଦାକୁ ଗଲା। ଝିପି ଝିପି ବର୍ଷା, ଚତୁର୍ଦିଗ ଅନ୍ଧକାର, ମୁହଁକୁ ମୁହଁ ଦେଖାଯାଉନି। ଆଉ ପଛକୁ ଫେରି ଚାହିଁନି ଚାନ୍ଦିନୀ। ତା ମନ ହୃଦୟ ମରିଗଲା। ଆଖିରେ ଧାର ଧାର ଲୁହ। ଏକା ମୁହଁ ହିଁ ଆଗକୁ ଚାଲିଛି। ଅଟକାଇବାକୁ କେହି ନାହିଁ। କୁଆଡ଼େ ଯାଉଛୁ ବୋଲି ପଚାରିବାକୁ ବି କେହି ନାହିଁ। କୁକୁରଟିଏ ବି ଭୁକୁନାହାନ୍ତି। ନିର୍ଜନ ନିସ୍ତବ୍ଧ ରାସ୍ତାଘାଟ। ଆଗକୁ ଚାଲିଛି ଚାନ୍ଦିନୀ, ଆଗକୁ, ଆଗକୁ। ସେ ଅଫେରା ବାଟରେ ଆଗକୁ, ଆଗକୁ। ଧନ୍ୟବାଦ।